ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ କାହାଣୀ ଶୁଣିବା ଯାହାକି ସଫଳ ବନ୍ଧୁତ୍ୱର ପରିଚୟ ବନ୍ଧୁ ହିଁ ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ବନ୍ଧୁ ବା ସାଙ୍ଗଟିଏ ଲୋଡ଼ା। ପିତା ମାତା, କକା ଖୁଡ଼ି, ଭାଇ ଭଉଣୀ ଆଦି ସମ୍ପର୍କ ଜନ୍ମ ସହିତ ଆମକୁ ପ୍ରାପ୍ତି ହୋଇଥିଲା ବେଳେ ବନ୍ଧୁ ସମ୍ପର୍କ ଜନ୍ମ ପରେ ହିଁ ସୃଷ୍ଟି ହୋଇଥାଏ। ବନ୍ଧୁ ହେଉଛି ଈଶ୍ୱରଙ୍କ ମନୁଷ୍ୟମାନଙ୍କ ପ୍ରତି ଶ୍ରେଷ୍ଠ ଉପହାର। ବନ୍ଧୁହୀନ ଜୀବନ ମରୁଭୂମି ସଦୃଶ ନିରାଶା, ହତାଶା, ଯନ୍ତ୍ରଣା ଯୁକ୍ତ। ବନ୍ଧୁ ନିକଟରେ ନିଜର ଅନ୍ତରର କଥା, ମନର ବେଦନା ଖୋଲି କହି ହୁଏ, ଯେଉଁ କଥା ଆମେ ଘର ଲୋକଙ୍କ ନିକଟରେ କହିପାରୁନାହୁଁ। ବନ୍ଧୁଙ୍କ ନିକଟରେ ସେ କଥା କହି ମନର ବୋଝକୁ ହାଲକା କରିପାରନ୍ତି। ପ୍ରକୃତ ବନ୍ଧୁ ମଧ୍ୟ ଆମ କଥାକୁ ଗୁରୁତ୍ୱର ସହ ବିଚାରକୁ ନେଇ କେବେ ବି କାହା ନିକଟରେ ତାହା ପ୍ରକାଶ କରିନଥାଏ। ବନ୍ଧୁଟି ଇଏ ବିପଦ ଆପଦରେ ଆମ ପାଇଁ ଦୃଢ଼ ହୋଇ ଛିଡ଼ା ହୁଏ ଏବଂ ଆମ ସହିତ ସେ ମଧ୍ୟ ବିପଦ ଆପଦକୁ ସାମ୍ନା କରି ଆମକୁ ଦୁର୍ଘଟଣା ରକ୍ଷା କରିଥାଏ। ବିଶ୍ୱାସ, ଭରସା, ତ୍ୟାଗ, ନିସ୍ୱାର୍ଥପରତା, ନିର୍ଭରତା ଓ ପରସ୍ପର ପ୍ରତି ନିସ୍ୱାର୍ଥ ପ୍ରେମ ହିଁ ବନ୍ଧୁତାର ମୂଳ ଭିତ୍ତି। ଯେତେବେଳେ ନିଜର ଅସୁବିଧା ସମୟରେ ସମସ୍ତେ ବାଟ ଭାଙ୍ଗି ଚାଲିଯାଆନ୍ତି, ସେତେବେଳେ ପ୍ରକୃତ ବନ୍ଧୁ ହିଁ ଆମକୁ ଭରସା, ସାହସ, ଉଚିତ ପରାମର୍ଶ, ପାଖେ ପାଖରେ ରହି ବଞ୍ଚିବାର ରାହା ଦେଖାଇଥାନ୍ତି। ଗୋପବନ୍ଧୁଙ୍କ ଭାଷାରେ, ଅବନ୍ଧୁ ଜୀବନ ଅସୂର୍ଯ୍ୟମୟୀ, ଦେହ ଧରି କିଏ ପାରିବ ସହି। ଏଣୁ ଜୀବନର ସବୁ ଅବସ୍ଥାରେ ବନ୍ଧୁର ଉପସ୍ଥିତି ଓ ଆବଶ୍ୟକତା ଅନୁଭବ ହୁଏ। ବନ୍ଧୁ କେବେ ବି ବନ୍ଧୁଠାରୁ ଲାଭ, ଲୋଭ, ଆଶା, ପ୍ରତ୍ୟାଶା ପାଇଁ କିଛି କରିନଥାଏ। ଏହା ହେଉଛି ପ୍ରକୃତ ବନ୍ଧୁର ନିଦର୍ଶନ। ୱିଲିୟମ୍ କାଉପର ତାଙ୍କ ଆଲେକ୍ଜାଣ୍ଡାର ସେଲକାର୍କ କବିତାରେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଈଶ୍ୱର ସମାଜ ବନ୍ଧୁତା ପ୍ରେମ ଭଳି ସ୍ୱର୍ଗୀୟ ଦାନକୁ କେବଳ ମନୁଷ୍ୟମାନଙ୍କୁ ପ୍ରଦାନ କରିଛନ୍ତି। ବନ୍ଧୁ ପାଇଁ ବନ୍ଧୁଟିଏ ଜୀବନରେ ଦେବାକୁ ମଧ୍ୟ ପଛାଏ ନାହିଁ, ଯାହାକି ଗ୍ରୀକ୍ କାହାଣୀ ଡାମନ୍ ଓ ପିଥିୟସଙ୍କ ବନ୍ଧୁତ୍ୱରୁ ଜଣାପଡ଼େ। କିପରି ପିଥିୟସଙ୍କ ପାଇଁ ଡାମନ୍ ମୁଣ୍ଡ ଜାମିନ ରହିଥିଲେ ଏବଂ ସେଠାକାର ଏକଛତ୍ରବାଦୀ ଶାସକ ଡାଇଓ ନିସିଆସଙ୍କ ଦ୍ୱାରା ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ପିଥିୟସ ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା ପୂର୍ବକ ନିଜ ଦୂରବର୍ତ୍ତୀ ଗ୍ରାମକୁ ଯାଇ ପରିବାରଠାରୁ ବିଦାୟ ନେଇ ଆସିବାକୁ ସପ୍ତାହକ ପାଇଁ ଅନୁମତି ମାଗିଥିଲେ। ଷଷ୍ଠ ଦିନ ରାତି ସୁଦ୍ଧା ପିଥିୟସ ନ ଫେରିବାରୁ ସପ୍ତମ ଦିନ ପ୍ରଭାତରେ ଡାମନକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ନିଆଯାଉଥିବା ବେଳେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ପିଥିୟସ ନିଶ୍ଚୟ କେଉଁଠି ଅଲଙ୍ଘ୍ୟ ଅସୁବିଧାରେ ପଡ଼ିଯାଇଛନ୍ତି। ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ଫାଶୀ ପୂର୍ବରୁ ପହଞ୍ଚି ଯାଇଥିଲେ ପିସିୟସ। ଶେଷରେ ଉଭୟଙ୍କୁ ମୁକ୍ତ କରାଯାଇଥିଲା। ଏହା ହେଉଛି ପ୍ରକୃତ ବନ୍ଧୁତ୍ୱର ଏକ ନିଛକ ଉଦାହରଣ। କେବଳ ସଙ୍ଗଦୋଷ କାରଣ ମହାଭାରତରେ ମଧ୍ୟ ବହୁ ମହାରଥୀମାନଙ୍କୁ ପରାଜୟ ସ୍ୱୀକାର କରିବା ସହିତ ମୃତ୍ୟୁବରଣ କରିବାକୁ ପଡ଼ିଛି। ଅହଙ୍କାରୀ ଦୁର୍ଯ୍ୟୋଧନ ସହିତ ମିତ୍ରତା କରି କର୍ଣ୍ଣ ଭଳି ଜଣେ ମହାନ ଯୋଦ୍ଧାଙ୍କୁ ପରାଜୟ ମୃତ୍ୟୁର ସ୍ୱାଦ ଚାଖିବାକୁ ପଡ଼ିଛି। ଅପରପକ୍ଷରେ ଯଦି ସାଧୁସନ୍ଥ ମହାପୁରୁଷଙ୍କ ସହିତ ସଙ୍ଗେ ଲାଭ ହୁଏ, ଜୀବନର ଗତିପଥ ବଦଳିଯାଏ, ଜୀବନ ଶୃଙ୍ଖଳିତ ହୋଇଯାଏ, ଜୀବନରେ ଶାନ୍ତି, ତୃପ୍ତି, ଆନନ୍ଦ ଓ ଶୋଭା ପ୍ରାପ୍ତି ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନ ବନ୍ଧୁତା ଯୋଗୁଁ ପାଣ୍ଡବମାନଙ୍କୁ ମହାଭାରତ ଯୁଦ୍ଧ ଜିଣିବା ସମ୍ଭବ ହୋଇପଡ଼ିଥିଲା। ସଦ୍ଗୁରୁ ଶ୍ରୀ ରାମକୃଷ୍ଣଙ୍କ ସଙ୍ଗ ଲାଭ କରି ଯୁବକ ନରେନ୍ଦ୍ରନାଥ ବିଶ୍ୱବିଖ୍ୟାତ ବିବେକାନନ୍ଦ ନାମରେ ପରିଚିତ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ଜାଗାଇ ମାଧାଇ ଜୀବନରେ ଦେଖା ଦେଇଥିଲା ଏକ ବିରାଟ ପରିବର୍ତ୍ତନ। ସେହିଭଳି ନାରଦଙ୍କ ସାନ୍ନିଧ୍ୟରେ ଆସି ରତ୍ନାକର ଦସ୍ୟୁ ବାଲ୍ମୀକିରେ ପରିବର୍ତ୍ତନ ହୋଇପାରିଥିଲେ। ତେଣୁ କାହା ସହିତ ସଙ୍ଗ ହେବା ପୂର୍ବରୁ ଯଥେଷ୍ଟ ଯତ୍ନବାନ ଓ ସତର୍କତା ଅବଲମ୍ବନ କଲେ ଉଭୟଙ୍କର ହିଁ ମଙ୍ଗଳ ହେବ, ଯେପରି ଆମ ବାବା ଫକୀରା ବାବାଙ୍କର ଉନ୍ନତି ହେଇଛି। ଜୟ ଜଗନ୍ନାଥ। ରହିଲି, ନମସ୍କାର।